ରାଧେ ଶ୍ୟାମ। ତ ଫ୍ରେଣ୍ଡସ୍, ଯୋଉଠୁ ଛାଡ଼ିଥିଲେ ସେଇଠୁ ଚାଲନ୍ତୁ ପୁଣି ପଢ଼ି ନେବା। ଯେବେ ମୋଠାରେ ତୋର ମନ ଅର୍ପଣ କରିବୁ, ତେବେ ତୁ ସମସ୍ତ ଆପଦରୁ ମୁକ୍ତ ହେବୁ। ମୋତେ ଛାଡ଼ି ଅହଙ୍କାରରେ ମାତି ଆତ୍ମବଡ଼ିମା ପ୍ରକାଶ କଲେ ତାର ପୁରୁଷାର୍ଥକୁ ହରାଇବୁ। ତୁ ମାୟାମୋହ ଅହମିକାରେ ଯୁଦ୍ଧକୁ ଇଚ୍ଛା କରୁନାହୁଁ, କିନ୍ତୁ ପ୍ରକୃତି ତୋତେ ବଳେ ନେଇ ଯୁଦ୍ଧରେ ପୁରାଇବ। ଭଗବାନ କହୁଛନ୍ତି, ଯେବେ ମୋଠାରେ ତୋର ମନକୁ ଅର୍ପଣ କରିବୁ, ତେବେ ତୁ ସମସ୍ତ ଆପଦରୁ ମୁକ୍ତ ହେବୁ ଓ ମୋତେ ଛାଡ଼ି ଅହଙ୍କାରରେ ମାତି ଆତ୍ମବଡ଼ିମା ପ୍ରକାଶ କଲେ ତୋର ପୁରୁଷାର୍ଥ ହେବ ନାହିଁ ଓ ତୁ ପୁରୁଷାର୍ଥକୁ ହରାଇ ବସିବୁ। ଭଗବାନ କହୁଛନ୍ତି, ତୁ ମାୟାମୋହ ଅହମିକାରେ ଯୁଦ୍ଧକୁ ଇଚ୍ଛା କରୁନାହୁଁ, କିନ୍ତୁ ପ୍ରକୃତି ତୋତେ ବଳେ ନେଇ ସେ ଯୁଦ୍ଧରେ ପୁରାଇବ। ମୋଠାରେ ଯେବେ ଚିତ୍ତ ଦେବୁ, ସମସ୍ତ ଆପଦୁ ତରିବୁ। ମୋ ବିନା ଅହଙ୍କାରେ ମତ ହେଲେ ହାରିବୁ ପୁରୁଷାର୍ଥ। ଅହଙ୍କାରର ବଶେ ତୁହି ଯୁଦ୍ଧକୁ ଇଚ୍ଛା କରୁନାହିଁ, ପ୍ରକୃତି ତୋତେ ବଳେ ନେବ, ଯୁଦ୍ଧରେ ନିଯୁକ୍ତ କରିବ। ହେ କୌନ୍ତେୟ, ତୁମର ବଶରେ ଯେଉଁ କର୍ମ କରିବାକୁ ଅନିଚ୍ଛୁକ ସ୍ୱଭାବ ବଶରେ ତୁ ସେହି କର୍ମ କରିବାକୁ ବାଧ୍ୟ ହେବୁ। ସମସ୍ତ ଦେହରେ ଭଗବାନ ବିଦ୍ୟମାନ ଅଛନ୍ତି। ସେ ଯନ୍ତ୍ର ପିତୁଳା ପରି ମାୟା ଯନ୍ତ୍ର ଧରି ମନକୁ ମୋହିତ କରନ୍ତି। ହେ କୌନ୍ତେୟ, ମୋହ ଯୁକ୍ତେ ଯେ କର୍ମ ନ ଆସେ ତୋ ଚିତ୍ତେ, ସ୍ୱଭାବ ବଶେ ଭୋଳ ହୋଇ ଶେଷେ ସେ କର୍ମ କରିବୁ ଯେ ତୁହି। ସର୍ବ ଶରୀରରେ ଅର୍ଜୁନ ଈଶ୍ୱର ଅଛନ୍ତି ବିଦ୍ୟମାନ। ସେ ଯନ୍ତ୍ର ପିତୁଳାର ପରି ପୁରାନ୍ତି ମାୟା ଯନ୍ତ୍ର ପରି। ଭଗବାନ କହୁଛନ୍ତି, ହେ କୌନ୍ତେୟ, ତୁ ମୋହ ବଶରେ ଯେଉଁ କର୍ମ କରିବାକୁ ଅନିଚ୍ଛୁକ, ସ୍ୱଭାବ ବଶରେ ତୁ ସେଇ କର୍ମ କରିବାକୁ ବାଧ୍ୟ ହବୁ। ମାନେ ମୋହରେ ପଡ଼ୁଛୁ, ଏଇସବୁ ମୁଁ କଲେ ଏମିତି ହେଇଯିବ, ବହୁତ ଲୋକ ମରିଯିବେ, ବହୁତ କଷ୍ଟ ପାଇବେ, ସେଇଟା ଗୋଟେ ମୋହ ତାଙ୍କ ପ୍ରତି। କିନ୍ତୁ ସ୍ୱଭାବ ବଶରେ ସେଇ କର୍ମ କରିବାକୁ ତୁ ବାଧ୍ୟ ହବୁ। ଓ ସମସ୍ତ ଦେହରେ ଭଗବାନ ବିଦ୍ୟମାନ ଅଛନ୍ତି ଓ ସେ ଯନ୍ତ୍ର ପିତୁଳା ପରି ମାୟା ଯନ୍ତ୍ର ଧରି ମନକୁ ମୋହିତ କରୁଛନ୍ତି। ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି ଓ ମାୟା କ'ଣ ଯେ ସମସ୍ତ ପ୍ରକାର ବିଷୟ ଭୋଗ ମାୟା, ଏଇଟା ହେଲା, ସେଇଟା ହେଲା, ସେଇ ଭିତରେ ଥାଇକି ଏମିତି ବିଦ୍ୟମାନ ହୋଇକି ଆମକୁ ଜଣାଉଥାନ୍ତି, ଭଲ ମନ୍ଦ ବି ଜଣାଉଥାନ୍ତି। ସେ ଈଶ୍ୱର ବାଟ ଦେଖାଉଥାନ୍ତି, ସେଇ କଥା କହୁଛନ୍ତି। ତ ବେଶୀ ଆଉ ନାହିଁ, ବହୁତ କମ୍ ଅଛି ପଢ଼ିବା ପାଇଁ। ତ ଏଇ ଛୋଟ ଭିଡ଼ିଓ କରିଦେଇଛି ଆଜି ମୁଁ। ପୁଣି ନେକ୍ସଟ ଭିଡ଼ିଓ ଦେଖିବା କ'ଣ କହୁଛନ୍ତି। राधे श्याम, आप सबका मंगल हो। Blessing, blessing, blessing.